ଶୁଣନ୍ତୁ ଆଜ୍ଞା, ମୁଁ କିଛି ବୁଝିନାହିଁ। ବର୍ତ୍ତମାନ ଓକିଲଙ୍କ ପାଖକୁ ଯାଉଛି। ଖାଲି ଶୁଣିଛି ଯେ ଆମେ ଯାତ୍ରା କରିପାରିବୁ ଆଜିଠାରୁ। ତାପରେ ଓକିଲଙ୍କ ସହିତ ଆଲୋଚନା କଲା ପରେ କ'ଣ ଏହାର ଆଉ ନେକ୍ସଟ ଅଛି, ଆମେ ବୁଝିବୁ। କେତେ ଖୁସି ଅଛନ୍ତି? ନାଇଁ, ଖୁସି ଏଥିରେ କିଛି ନାହିଁ। ସବୁ ପରା ଜଗାର ବିଚାର ହେବ। ଆମେ କହିଥିଲେ, ପ୍ରକୃତରେ ବିଚାର ଜଗା କରୁଛନ୍ତି, ନ୍ୟାୟ ନିଶ୍ଚିତ ମିଳିବ। ଆପଣ ଶତପଥରେ ଅଛନ୍ତି ବୋଲି ଆଜି ଜିତିଗଲେ। ଧର୍ମର ସବୁବେଳେ ଜୟ ହୁଏ। ହେଲା, ବାକି ଆମେ ଶୁଣିଲା ପରେ ଆଉ ବୁଝିଲା ପରେ ଓକିଲ ପାଖରୁ ମୁଁ ବିଶଦ ଭାବରେ କହିବି ଆପଣଙ୍କୁ। ଖଣ୍ଡଗିରି ମହାକୁମ୍ଭରେ ପୁଣି ଚଢ଼ିବେ ପିୟୁଷ? ସେ ଭଗବାନ ଚାହିଁଲେ, ସବୁ ଜଗନ୍ନାଥଙ୍କ ଉପରେ। ଷ୍ଟେଜ୍ ମଞ୍ଚ ମନା କରାଯାଇଥିଲା, ସେତେବେଳେ ଆପଣଙ୍କୁ କେତେ କଷ୍ଟ ହୋଇଥିଲା କି ଖଣ୍ଡଗିରି ପିୟୁଷ ଚଢ଼ିପାରିବେନି? ନା, ନିଶ୍ଚିତ ମୋ ଠାରୁ ବେଶୀ ପିୟୁଷକୁ କଷ୍ଟ ହେଇଥିବ, କାରଣ ସବୁ କଳାକାରମାନଙ୍କର ସ୍ୱପ୍ନ ଥାଏ ଖଣ୍ଡଗିରି ଚଢ଼ିବା ପାଇଁ। ସେ ବହୁତ ଚିନ୍ତାରେ ଥିଲା। ଭଗବାନ ତାକୁ ବି ଆଶୀର୍ବାଦ କରିଛନ୍ତି, ସେ ମଞ୍ଚ ଚଢ଼ିବ। ଜଗନ୍ନାଥ ଆପଣଙ୍କ କଥା ଶୁଣିଲେ? ନିଶ୍ଚିତ। ପିୟୁଷଙ୍କ ଉପରେ ଚାଲିଥିବା ମକଦ୍ଦମାରେ ଆଜି କୋର୍ଟ ଏହା ରାୟ ଜଣାଇଛନ୍ତି ଯେ ପିୟୁଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ଉପରେ ଚାଲିଥିବା ଅର୍ଡ଼ର, ଯେଉଁ ଇଣ୍ଟରିମ୍ ଅର୍ଡ଼ର ଲାଗିଥିଲା ରୁଲ୍ 3 ଅର୍ଡ଼ର 39ରେ ସିପିସିରେ, ତ ସେଇଟା ଆଜି ଖାରଜ ହେଇଛି। ସେ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ଯାତ୍ରା ସମସ୍ତ ଜନତାଙ୍କ ପାଇଁ ଷ୍ଟାର୍ଟ କରିପାରିବେ ଆଜିଠୁ। ତାଙ୍କ ଫ୍ୟାନଙ୍କ ପାଇଁ ଖୁସିର ଖବର ଯେ ସେ ଯାତ୍ରା ଏମିତି ପରିବେଷଣ କରିବେ। ହଁ, ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ ଖୁସିର ଖବର କି ସିଏ ଆଜିଠୁ ମଞ୍ଚକୁ ଚଢ଼ିପାରିବେ ଆଣ୍ଡ ସମସ୍ତେ ତାଙ୍କୁ ଯାତ୍ରା ମଞ୍ଚରେ ଆଜିଠୁ ଦେଖିବାକୁ ପାଇବେ।